ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ଅସନ୍ତୋଷ ଗ୍ରାମବାସୀ। ହାତ ମାରିଲେ ଉଠି ଯାଉଛି ପିଚୁ, କେବଳ ପିଚୁ ନୁହେଁ ମରମ ବି ଉଠୁଛି। ଦୀର୍ଘ ବର୍ଷ ଧରି ଏଭଳି ରାସ୍ତା ଯନ୍ତ୍ରଣା ଭୋଗୁଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ବାଡ଼େଲ ପଞ୍ଚାୟତର ଜନତାପୁଟ ଗାଁ। ଏଠାରେ ପ୍ରାୟ 400 ପରିବାର ବସବାସ କରୁଛନ୍ତି, ହେଲେ ଦୀର୍ଘ ବର୍ଷ ଧରି ଏହି ଗାଁକୁ ରାସ୍ତାଟିଏ ନାହିଁ। ଏନେଇ ବାରମ୍ବାର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଉପରେ ସିମେଣ୍ଟ ପକାଇଲା, ପାଣି ଦେଉନାହିଁ। ସିମେଣ୍ଟ ଦେଲା, ପାଣି ପକାଇକି ତାର ଷ୍ଟ୍ରଙ୍ଗ ରହିବା ପୂର୍ବରୁ ନେଇକି ସେ ଦୁଲି ଯାକ ଫୁଙ୍କି କରି ଇଏ ପିଚୁ ପକାଇଲେ, ତାର ଇଞ୍ଚି ପକାଇଲେ ନେଇକି ସେ ସମାଳିଥାନ୍ତା। ଏବେ ଯେଉଁ ବାଇକ୍ ଗାଲେ କି ଯେଉଁ ଟ୍ରାକ୍ଟର ଗାଲେ ପୁରା ଛାଡ଼ି ଯାଉଛି। ସେ ଆମେ କହିଲି କି ଖାଇଟା ତୁମେ ଗାଁ ଯାହାର ଲୋକ, ମା ବାପା ତୁମର ଗାଁର ଲୋକ ହେଲେ ଆମେ କିଛି କରବାର ନାହିଁ, ହେଲେ ଆମେ ଗାଁ ଖାଇକି ମଣିଷ ଅଛୁ, ମଣିଷ ତ ଜନ୍ମ ଗଲୁ ଅଛି କି ଗୋଟେ ପଦ ଖାତା କହିବା ପାଇଁ କି ଆଜି କେମିକି ସେ ଆଣିଲା। ଆମେ କହିଲୁ କି ଏଇଟା ଛାଡ଼ି ଗଲାନି ବୋଲା, ଛାଡ଼ି ଗଲେ ତୁମେ ଖାଇଟା କରିସେ ଆମକେ, ଆମକୁ କିଛି କରବାର ନାହିଁ ବୋଲି ସେ ଦାବି କଲା। ଅନେକ ଥର ଆବେଦନ ପରେ ଗାଁକୁ ରାସ୍ତାଟିଏ ନିର୍ମାଣ କରାଗଲା, ହେଲେ ଠିକାଦାରଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ତାହା ବି ଦୂରାବସ୍ଥାରେ। ତୁରନ୍ତ ଏହି ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏଇଟା ଠିକ୍ସେ କାମ ହେଉନାହିଁ, ଆମର ଇଏ ପାଣି ଠିକ୍ସେ ପକାଇଲାଣି, ସିମେଣ୍ଟ ଅନୁସାରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ କାମ କରୁନାହାନ୍ତି। ଏଇଟା ହେଲେ ଗାଇଡ଼ଲାଇନ୍ ଯେଉଁଟା ଅଛି ସେ ଅନୁସାରେ ଯଦି କାମ ହେବ ଆମେ ଖୋଇନଥାନ୍ତୁ। ଏ ଯେଉଁ ସିଷ୍ଟମ ମେଡ଼ିକାଲରେ ରାସ୍ତାଟା ହେବା କଥା ସେ ସିଷ୍ଟମରେ ଏଇଟା ହେଉନାହିଁ। ସେ ତାଙ୍କର ହିସାବରେ ଯେବେ ଯେଉଁଟା ଏଇଟା ମୁରୁମ ମେଡ଼ ମୁରୁମ ଦେଉଛନ୍ତି, ସଏଲ୍ ସିମେଣ୍ଟ କରୁଛନ୍ତି, ସେଇଟା ତାଙ୍କର ହିସାବରେ କରୁଛନ୍ତି, କେତେବେଳେ ପାଣି ମଡ଼ାଉଛନ୍ତି କେତେବେଳେ ନାହିଁ, ରୋଲର୍ ଠିକ୍ସେ ହେଉନାହିଁ, ରୋଲର୍ ଠିକ୍ସେ ନ ହୋଇକିନା ତାଙ୍କେ ପିଚୁ ପକାଇ ଦେଉଛନ୍ତି। ସେ ରୋଲର୍ ଠିକ୍ ନ ହୋଇକରି ଯେଉଁ ପିଚୁ ପକାଇଲେ ସେ ଦୁଳି ଉପରେ ସେଇଟା ପିଚୁ ପକାଇଲେ ପିଚୁ ରହିବ କି ଆଜ୍ଞା? ଆଗାମୀ ଦିନରେ ରାସ୍ତା ସମସ୍ୟାର ସମାଧାନ କରା ନଗଲେ ବିରାଟ ଜନ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କୋରାପୁଟ ନନ୍ଦପୁରରୁ ହରେଶ ଖିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।